କେତେବେଳେ ଆସିଲା ଏଇ ଖାମଟା ପକେଟ ପୁରୀ ଆସୁଛି ଆଉ ପିଲା ଛାଉ ନେଇକି ଆସିଲି ଦେଖୁନ ସାହୁ ମୁଁ ଯୁଆଡେ ଗଲା ମାନେ ଖାମ ଖଣ୍ଡେ ମୋ ପକେଟରେ ପଶିବ ମାଗଣା ଖାଇବା ଯିଏ ମୋ ଅଭ୍ୟାସ ନାହିଁ ବାବୁରେ ଏଇଟା କଣ ମଟନ ଦେ ଦେ ଆଉ ଦି ମିଶ ଦେ ଖାଇଲା ନେବେନି ହଁ ଆମେ କଣ ମାଗଣା ଖାଇଯାଉଛି ନା କଣ ବାବୁରେ ଖାମ ନେଇକି ଆଜି ଖାମେ କିଏ ମାଗଣା ଅଛି ହଁ କଣ କହିଲୁ ନାଇଁ ନାଇଁ ସାହୁ ବାବୁ ମୁଁ ତାକୁ ସେଇ କଥା କହୁଛି ଯେ ଆମେ କଣ ମାଗଣା ଖାଇବାକୁ ବାବୁରେ ଏଥରେ 8-10 ପିସ୍ ମଟନ ପୁରେଇଲୁ ନାଇଁ ନାଇଁ ମନା କରଛନ୍ତି ବାବୁ ଆମକୁ ମାଗଣା ଖାଇବା ଯାଇଛୁ ଖାମ ନେଇକି ଆଇଛୁ ରେ ଆଉ ବାହାଘର କେତେ କଣ ଖାମ ମିଳିଲା ଖାମ କମ ଏଇ ଗିଫ୍ଟ ଅଧେ ମିଳିଛି ଗିଫ୍ଟ ଏଇ କାତ ବାଉଲୁ କାନ୍ଥ ଘଣ୍ଟା ଫଟୋ ଫ୍ରେମ ଏଗୁଡ଼ା ଦେଇକି ଚାଇନା ଜିନିଷ ଲୋକଙ୍କୁ ଠକିବା କଥା ଦବ ତ ଖାମେ ଦବ ଲୋକ ଡାଇରେକ୍ଟ ପଇସା ବାହାର କରିବେ ତାପରେ ଗୋଟେ କାମେ ଲଗେଇବେ ଏଇ ବାଙ୍କ ଖାମ ମୁଁ ଷ୍ଟେଜ ଉପରେ ଦେବି ଏକା କଥା ବେଠି ଦବ ସେଇଟା କଥା ରଖିବ ସେଇ ଏକା ଜିନିଷ କାଢିକି କାମେ ଲଗେଇବ ଏଟା ଡହରା କିଅ ତମେ ନାଇଁ ସାହୁ ବାବୁ ଗୋଟେ କଥା ଦେଖନ୍ତୁ ଆପଣଙ୍କୁ ସତ ମତେ ମିଛ ଆଖି ଛୁଁଛି ବିଶ୍ୱାସ କରନ୍ତୁ ମାନେ ଗଡରେଜରୁ 2000 ଟଙ୍କା ବାହାର କଲି ଖଟ ଉପରେ ଥୋଇଛି ବୋଧେ ଭୁଲି ଗଲି ନା କଣ ଆଜ୍ଞା ନିଅନ୍ତୁ ଆପଣଙ୍କ ମଟନ କଣ ହେଲା 10 ଟଙ୍କାରେ ମଟନ ଖାଇବ ପୁଣି ଘରକୁ ନେଇକି ଯିବ